ଆଜ୍ଞା, ମୁଁ ଚିନ୍ମୟୀ ସାହୁ, ଜଗତସିଂହପୁର ବ୍ଲକରୁ ପ୍ରାଇମେରୀ ଟିଚର ଜଣେ। କ'ଣ କହିବେ ଆପଣଙ୍କ ଧାରଣା ଆଜି 32 ଦିନ ପୁରିଲା, କ'ଣ କହିବେ? ଦେଖନ୍ତୁ ଆଜ୍ଞା, ବହୁତ ଦୁଃଖ ଆଉ ପରିତାପର ବିଷୟ। ଆମେ 32 ଦିନ କାଳ ବହୁତ ଖରା ସହିଛୁ, ଏବେ ବର୍ଷା ବି ସହୁଛୁ। ଆମର ପ୍ରାଇମେରୀ ଶିକ୍ଷା କହିଲେ ମହିଳାମାନଙ୍କୁ ହିଁ ବୁଝାଏ। ଆମର 70% ମହିଳା ଆଧିରେ ଆମେ କାମ କରୁ, କିନ୍ତୁ ପେଟ ପାଟଣାର କଥା ଯାହା ଆମକୁ ଆମ ଗ୍ରେଡ୍ ପେ ବହୁତ ଦୁଃଖ ଦିଏ। ଅନ୍ୟମାନଙ୍କ ତୁଳନାରେ 2200 ଗ୍ରେଡ୍ ପେ ଆମର ଆମକୁ ବହୁତ ଦୁଃଖ ଦିଏ। ଆମେ ଚଳି ବି ପାରୁନା ତା ଦେହରେ। ସେଇ ତ ହେଉଛି ଆମର ଗୋଟେ ମୁଖ୍ୟ ଦାବି, ଯାହାକି 5T ସଚିବ ଆମର ପାଣ୍ଡିଆନ ସାର୍ ଆମର ଦେଶ ପାଇଁ ରାଜ୍ୟ ପାଇଁକି ଏତେ ସବୁ ସ୍କୁଲର ନବୀକରଣ କରାଉଛନ୍ତି, ଉନ୍ନତିକରଣ କରାଉଛନ୍ତି, କିନ୍ତୁ ପ୍ରାଇମେରୀ ସ୍କୁଲ ପାଇଁକି ପୁରା ଉଦାସୀନ ରହିଲା ଭଳିଆ ଆମକୁ ଲାଗୁଛି। ସେ ପାଇଁକି ଆମେ ଆମ ସଚିବଙ୍କ ପାଖରେ ଏତିକି ଗୁହାରି କରୁଛୁ, ସବୁ ମହିଳାମାନଙ୍କ ତରଫରୁ, ଆମ କର୍ମଚାରୀମାନଙ୍କ ତରଫରୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆମକୁ ଆଉ ଏତେ ଦୁଃଖରେ କଷ୍ଟରେ ରଖନ୍ତୁ ନାହିଁ। ଯଦି ଆମର ମୁଖ୍ୟ ଦାବି 2800 ଗ୍ରେଡ୍ ପେ ଦେଇଦିଅନ୍ତି ସରକାର ଆମକୁ, ଆମେ ସରକାରଙ୍କ ପାଖରେ ଚିର ଉପକୃତ ରହିବୁ। ଆଉ 6 ବର୍ଷର ଆମର ଚାକିରି ପିରିୟଡ଼କୁ ଯଦି ଆମ ଚାକିରି ପିରିୟଡ଼ ଦେହରେ ମିଶାଇ ଦିଅନ୍ତି କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ, ତାହା ଆମ ପାଇଁକି ବହୁତ ଉପାଦେୟ ହେବ, ଆଉ ଆମେ ସେ ପାଇଁ ସରକାରଙ୍କ ପାଖରେ ପୁରା ଋଣୀ ରହିବୁ। ଆପଣ ପରିଚୟ ସାର? ମୁଁ ଜଗତସିଂହପୁର ବ୍ଲକ ସଭାପତି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ରାଉତ। ଆମର ଆଜି 32ତମ ଗଣଧାରଣା ଦିବସ ଉପଲକ୍ଷେ ଆମ ଜିଲ୍ଲାର ତରଫରୁ ଆଜି ଆମେ ଉପସ୍ଥିତ ରହିଛୁ। ଆମର ମୁଖ୍ୟ ଦାବି ହେଉଛି ଆମର 2800 ଗ୍ରେଡ୍ ପେ, ଏବଂ ସରକାରଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯେପରି ଆମର ଯେଉଁ 6 ବର୍ଷର ଯେଉଁ କାର୍ଯ୍ୟକାଳ ଆମକୁ ମୂଳ ଚାକିରିରେ ତାକୁ ମିଶାଇ ଆମକୁ ପରମାନେଣ୍ଟ କରାଯାଉ, ଏବଂ ଆମର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମର ତାଙ୍କର ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରିବି, ଆମର ଏଇ ଯେଉଁ ଦାବି ପୂରଣ ନ ହେବା ଯାଏ ଆମର ଏମିତି ଅହରତ୍ର ଗଣ ଅନଶନ ବା ଗଣଧାରଣା ଚାଲି ରହିବ, ଯେପର୍ଯ୍ୟନ୍ତ ଆମର ଏଇ ଦାବିକୁ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ବ୍ଲକ ସ୍ତରରେ ଠାରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ସମସ୍ତେ ମା ଶିଳ୍ପରେ ରହିବୁ, ଏବଂ ଆମର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ ଅଚଳ କରିଦେବା ପାଇଁ ଆମେ ସଂଗ୍ରାମ ଜାରି ରହିବ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଏଇ ରାଜରାସ୍ତାରେ ପଡ଼ି ରହି ଆମର ଦାବି ହାସଲ ହେବା ଯାଏ ଏଥର ସଂଗ୍ରାମ ଜାରି ରଖିବୁ। ମୁଁ ଦିବାକର ପଣ୍ଡା, ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ଶିକ୍ଷକ। ଅତ୍ୟନ୍ତ କ୍ଷୋଭ, ଦୁଃଖ ଓ ପରିତାପର ଏଠି ପରିପ୍ରକାଶ କରିବାକୁ ମୁଁ ବାଧ୍ୟ ହେଉଛି ଯେ ଆମ ଓଡ଼ିଶାର ଅତି ପ୍ରିୟ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଜନ୍ମଦିନରେ ଯେଉଁ 57,000 ଠିକା କର୍ମଚାରୀଙ୍କର ଠିକା ଉଚ୍ଛେଦ କରି ସେମାନଙ୍କୁ 6 ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ନିୟମିତ କଲେ, ଆଜି ସେହି ସମାନ ଯୋଗ୍ୟତା ଥାଇ ଗୋଟିଏ ହାଇସ୍କୁଲରେ କାର୍ଯ୍ୟ କରି ଜଣେ ହାଇସ୍କୁଲ ଶିକ୍ଷକ 4200 ଗ୍ରେଡ୍ ପେରେ ମୋଟାମୋଟି 6 ଇନକ୍ରିମେଣ୍ଟ ପାଇ 61,000 ଟଙ୍କା ଦରମା ପାଉଥିଲା ବେଳେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରି ମଧ୍ୟ ଜଣେ ପ୍ରାଥମିକ ଶିକ୍ଷକଟିଏ ଦେଶର ସର୍ବନିମ୍ନ ଗ୍ରେଡ୍ ପେ 2200 ଗ୍ରେଡ୍ ପେରେ ହନ୍ତସିନ୍ତ ହୋଇ ସନ୍ତୁଳିତ ହୋଇ ମୋଟାମୋଟି ମୁଣ୍ଡାମୁଣ୍ଡି ଭାବେ 40,000 ଟଙ୍କା ପାଉଛି। ଏ ଦରମାର ତାରତମ୍ୟ ଏ ପ୍ରାଥମିକ ଶିକ୍ଷକ ଜାତି ଆଉ ସହ୍ୟ କରିପାରୁନାହାନ୍ତି। ତେଣୁ ଅସହ୍ୟ ଗରମରେ ଏବଂ ଏଇ ଝଡ଼ ବର୍ଷା କାଳ ବୈଶାଖୀକୁ ଭୃକ୍ଷେପ ନ କରି ମଧ୍ୟ ଆଜକୁ ଦୀର୍ଘ 32 ଦିନ ହେଲା ଆମେ ଏଇ ଯେଉଁ ଦାବି ପୂରଣ ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆନୁକୂଲ୍ୟରେ। ତେଣୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ, ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ହେ 5T ସଚିବ, ଆମର ଦୁଃଖ ଶୁଣନ୍ତୁ ଏବଂ ଆମର ଏଇ ଯେଉଁ ସର୍ବନିମ୍ନ ଗ୍ରେଡ୍ ପେକୁ ଆମର ଯୋଗ୍ୟତା ଆଧାରରେ ଯେଉଁ 29/11/2017 ଆପଣ ଆମକୁ କ୍ୱାଲିଫିକେସନ ଅପଗ୍ରେଡ୍ କରିଥିଲେ ସେଇ ଅପଗ୍ରେଡ୍ ଆଧାରରେ ଆମର ସର୍ବନିମ୍ନ ଗ୍ରେଡ୍ ପେ 2800 ଗ୍ରେଡ୍ ପେକୁ ଆପଣ ଗ୍ରହଣ କରିଦିଅନ୍ତୁ, ଆମକୁ ଏଇ ଯେଉଁ ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତୁ। ମୋର ବିଶ୍ୱରଞ୍ଜନ ରାଉତ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ।
ଓ ହଁ ଆଜିକୁ ଏଇ ଗଣଧାରଣା ଦୀର୍ଘ 32 ଦିନ ହେବ ଚାଲୁ ରହିଛି। ଏଇ ଯେଉଁ ଡହଡ ଖରାରେ ଶିକ୍ଷକମାନଙ୍କର କ୍ଷୋଭକୁ ସରକାର ତିଳେ ମାତ୍ର ବୁଝିଲେ ନାହିଁ କି ସମବେଦନା ଜଣାଇଲେ ନାହିଁ। ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଏହି ଶିକ୍ଷକ ପ୍ରାଥମିକ ଶିକ୍ଷକଟି 2200 ଗ୍ରେଡ୍ ପେରେ ତାର ସାରା ଜୀବନ କଟିଯାଉଛି। 2800 ଗ୍ରେଡ୍ ପେରେ ମଧ୍ୟ ତାର ରିଟାୟାର୍ଡ଼ ହୋଇଯାଉଛି। ବାରମ୍ବାର ନିବେଦନ କରିବା ସତ୍ତ୍ୱେ ବିଭିନ୍ନ ସଚିବ ଏବଂ ମନ୍ତ୍ରୀମାନଙ୍କର କେବଳ ପ୍ରତିଶ୍ରୁତି ହିଁ ମିଳିଛି। ତେଣୁ ଏ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦରଦୀ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ତାଙ୍କ ଜନ୍ମଦିନରେ ଭେଟି ପ୍ରଦାନ କଲେ। ଯେଉଁଟାକି କୁଶ୍ଚିତ ପ୍ରଥା ଥିଲା ତାକୁ ଉଚ୍ଛେଦ କଲେ। କିନ୍ତୁ ସାବତ ପୁଅ ପରି ଏହି ପ୍ରାଥମିକ ଶିକ୍ଷକ ବର୍ଗ ସମ୍ପୂର୍ଣ୍ଣ ରୂପେ ରହିଗଲେ। ସାରା ସମାଜର ସାରା ଓଡ଼ିଶାର ଲୋକମାନେ ଏ ପ୍ରାଥମିକ ଶିକ୍ଷକଙ୍କୁ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି ସରକାର କେବେ ହେଲେ ତାହା ଚିନ୍ତା କରୁନାହାନ୍ତି। ଏହି ପ୍ରାଥମିକ ଶିକ୍ଷକ ହେଉଛନ୍ତି ଦେଶର ଭବିଷ୍ୟତ ତିଆରି କରିବା ପାଇଁ ଯେଉଁମାନଙ୍କର ଅବଦାନ ରହିଛି ଯେଉଁ ପ୍ରାଥମିକ ଶିକ୍ଷକ ତାଙ୍କ କଥା ଏ ସରକାର କେବେ ହେଲେ ଚିନ୍ତା କରୁନାହାନ୍ତି। ତେଣୁ ମୁଁ ଏହାରି ମାଧ୍ୟମରେ ଜଣାଇବାକୁ ଚାହୁଁଛି ହେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବ ମୁଖ୍ୟ ମହୋଦୟ, ତେଣୁ ଏ ପ୍ରାଥମିକ ଶିକ୍ଷକଙ୍କର ଦୁଃଖ ଦୂର କରନ୍ତୁ। ସେମାନେ ଯଥାଶୀଘ୍ର ଯାଇକି ତାଙ୍କର କୋମଳମତୀ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଚିନ୍ତା କରିବେ। ତେଣୁ ପାଣ୍ଡିଆନ ସାର୍ଙ୍କୁ ବିନମ୍ର ଅନୁରୋଧ କରୁଛି ସେ ସାରା ରାଜ୍ୟରେ ସମସ୍ତଙ୍କର ସୁଖ ଦୁଃଖ ବୁଝିବା ସହିତ ସମସ୍ତଙ୍କର ଦାବି ପୂରଣ କରିଥିବା ବେଳେ ଏ ପ୍ରାଥମିକ ଶିକ୍ଷକକୁ କାହିଁକି ଆଜି ପର୍ଯ୍ୟନ୍ତ ଅବହେଳିତ କରାଯାଉଛି ତାହା କ'ଣ ପାଣ୍ଡିଆନ ସାର୍ ମହୋଦୟଙ୍କୁ ଆମେ ଜଣାଇଲେ ମଧ୍ୟ ତାହା ପୂରଣ ହେଉନି। ତେଣୁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ମହୋଦୟ, ଆମର ଯେତିକିଟି ଦାବି ଅଛି ତାହା ପୁନର୍ବିଚାର କରି ଆମକୁ ଆମର ହକ୍ ଆମକୁ ଫେରାଇ ଦିଅନ୍ତୁ। ଆମେ ଆମ କାର୍ଯ୍ୟସ୍ଥଳୀକି ଯିବୁ। ଆମର ଏ ଧାରଣାର ଆଦୌ ଲକ୍ଷ୍ୟ ନାହିଁ। ଆମେ ଆମର ହକ୍ ପାଇଁ ଆଜି ଏଠି ଆମେ ଆସି ବସିଛୁ। ତେଣୁ ଆପଣ ଆମର ଯେତେ ଶୀଘ୍ର ଦାବି ପୂରଣ କରିବେ ଆମେ ଆମ କାର୍ଯ୍ୟସ୍ଥଳୀକି ଫେରିଯିବୁ ଏବଂ ପିଲାମାନଙ୍କ ସହିତ ଆମର ସୁନ୍ଦର ଭବିଷ୍ୟତ ଗଢ଼ିବୁ। ପରେ ଏତିକି କହି